ଦ୍ୱାପର ଯୁଗରେ ସୋମବଂଶରେ ଜାତ ରାଜା କର୍ଣ୍ଣ ମହାବୀର ଥିଲେ। ସେ ଅଦ୍ୱିତୀୟ ଧନୁର୍ଦ୍ଧର ଥିଲେ। ତାଙ୍କୁ ସୁର ଅସୁର ସମସ୍ତେ ଭୟ କରୁଥିଲେ। ସେ ପ୍ରଜାମାନଙ୍କୁ ପୁତ୍ର ଭଳି ପାଳନ କରୁଥିଲେ। ତାଙ୍କର ଗୋଟିଏ ବୋଲି ପୁଅ, ନାମ ତାର ବିଶିକେଶନ। ତାଙ୍କ ପତ୍ନୀଙ୍କ ନାମ ଚନ୍ଦ୍ରାବଳୀ। ସେ ସତୀ ଓ ପତିବ୍ରତା। କର୍ଣ୍ଣ ନୃପତି କେବଳ ଅଦ୍ୱିତୀୟ ବୀର ନଥିଲେ, ପରମ ଦାନୀ ଥିଲେ। ସେ ପ୍ରତିଦିନ ସୁବର୍ଣ୍ଣ ଶତଭାର ଦାନ କରୁଥିଲେ। ଏହା ବ୍ୟତୀତ ଯେଉଁମାନେ ଅନ୍ନ ବସ୍ତ୍ର ଭିକ୍ଷା କରନ୍ତି, ସେମାନଙ୍କ ସନ୍ତୋଷ ବିଧାନ ମଧ୍ୟ କରୁଥିଲେ। ତାଙ୍କର ଏହି କୀର୍ତ୍ତି ପୃଥିବୀ ସାରା ବ୍ୟାପିବା ପରେ ସ୍ୱର୍ଗରେ ଯାଇ ପହଞ୍ଚିଥିଲା। କର୍ଣ୍ଣଙ୍କର ଏହି ଖ୍ୟାତି ଶୁଣି ତାଙ୍କୁ ପରୀକ୍ଷା କରିବା ପାଇଁ ଜଗମୋହନ ପୀତବାସ ମାୟାରେ ହେଲେ ବିପ୍ରବେଶ, କନ୍ଧରେ ଶୋଭଇ ପଇତା, ଧାରଣ ପାତ୍ରୀ ଗଡ଼ୁଛତା, ଲଲାଟେ ଶ୍ରୀହରି ମନ୍ଦିର ପୁସ୍ତକ ଯାଉଁଳି କନ୍ଧର, ଅତି ସୁନ୍ଦର ଯୁବାବେଶ, ବଚନେ ଜନମନ ତୋଷ, ଏମନ୍ତେ ବେଶେ ଦାମୋଦର, ବିଜୟ କର୍ଣ୍ଣ ସିଂହ ଦ୍ୱାର, ଉଚ୍ଚାର କଲେ ସାମବେଦ, ଆକାଶେ ଘୋଟିଲା ଶବଦ। ବେଦଧ୍ୱନି ଶୁଣି କର୍ଣ୍ଣ ନୃପବର ବିପ୍ରଙ୍କ ଛାମୁରେ ପହଞ୍ଚିଗଲେ ଏବଂ ତାଙ୍କ ପାଦ ଧୋଇ ଆସନରେ ବସାଇଲେ। ଧନ ରତ୍ନ ଅଳଙ୍କାର ଆଦି ଯାହା ସେ ଇଚ୍ଛା କରିବେ, ପରଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ ସେ ସମସ୍ତ ତାଙ୍କୁ ଦେବେ ବୋଲି ପ୍ରତିଜ୍ଞା କଲେ ଏବଂ ସେହି ରାତ୍ରିକ ମାତ୍ର ତାଙ୍କ ନବରରେ ରହି ଭୋଜନ ଗ୍ରହଣ କରିବାକୁ ଅନୁରୋଧ କଲେ। ବିପ୍ର କହିଲେ, ତୋ ଦାନପଣ ଶୁଣି ମୁଁ ବହୁତ ଦୂରରୁ ତୋ ପାଖକୁ ଆସିଛି। ବାଞ୍ଛିତ ଧନ ପାଇଲେ ଲେଉଟି ଯିବି। ଯେତେ ଶୀଘ୍ର ଦେବୁ ସେତେ ଅଧିକ ପୁଣ୍ୟ ଅର୍ଜନ କରିବୁ। ତୁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହୁଛୁ, ମାତ୍ର ମୁଁ ଏତେ ସମୟ କେଉଁଠି ରହେ ନାହିଁ। ଦାନବୀର କର୍ଣ୍ଣ କହିଲେ, ମୋ ପୁରରେ ଆଜି ରାତିକ ରହି ଭୋଜନ କଲେ ମୁଁ ନିଜକୁ ଧନ୍ୟ ମନେ କରିବି। ତାହା ଶୁଣି ଶ୍ରୀହରି କହିଲେ, ମୋତେ ତୁ ଭୋଜନ ଯାଚୁଅଛୁ ସତ, ମାତ୍ର ମୋ ଚାହିଦା ମୁତାବକ ଭୋଜନ ତୁ କଦାପି ଦେଇପାରିବୁ ନାହିଁ। ବିପ୍ରଙ୍କର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ଏମିତି କ'ଣ ବିପ୍ର ଭୋଜନ କରିବାକୁ ଚାହିଁବେ ଯେ ତାହା ତାଙ୍କ ପରି ରାଜା ଦେଇପାରିବେ ନାହିଁ? ତେଣୁ ସେ ପଚାରିଲେ, କି କି ଭୁଞ୍ଜିବ ବିପ୍ର ତୁମ୍ଭେ, ଦେଇ ଯେ ନ ପାରିବୁ ଆମ୍ଭେ, ଯାହା ମାଗିବ ତାହା ଦେବି, ନଦେଲେ ଅପରାଧୀ ହେବି। ହସ୍ତରେ ଜଳ ତୋଳି ସତ୍ୟ କରିବା ପାଇଁ ବିପ୍ର କହିଲେ। ରାଜା ତ୍ରିବାର ସତ୍ୟ କଲେ। ବିପ୍ରବର କହିଲେ ଯେ ମନୁଷ୍ୟ ମାଂସ ତାଙ୍କର ଦରକାର। କେତେ ଜଣଙ୍କର ମାଂସ ଭୋଜନ କରିବାକୁ ସେ ଚାହାନ୍ତି ବୋଲି ରାଜା ପ୍ରଶ୍ନ କଲେ। ବିପ୍ର ଅନ୍ୟ କାହା ମାଂସ ଗ୍ରହଣ କରିବେ ନାହିଁ ବୋଲି ଶୁଣାଇ ଦେଲେ। ସେ ନିଜର ଇଚ୍ଛା ପ୍ରକାଶ କରି ଦୃଢ଼ କଣ୍ଠରେ କହିଲେ, ତୋ ପୁତ୍ର ବିଶିକେଶନକୁ ମାରିଣ ଦେବୁ ହୋ ଆମ୍ଭଙ୍କୁ, ଆପଣେ ସ୍ୱହସ୍ତେ ମାରିବୁ, ଭାରି ଯାହାତେ ରନ୍ଧାଇବୁ, ତେବେ ମୁଁ ଭୋଜନ କରିବି, ନାସ୍ତି ବୋଇଲେ ଚଳିଯିବି। ରାଜା ବର୍ତ୍ତମାନ କ'ଣ କରିବେ କିଛି ସ୍ଥିର କରିପାରିଲେ ନାହିଁ। ନିଜର ଏକମାତ୍ର ପୁତ୍ରକୁ କିପରି ଅବା ହତ୍ୟା କରିବେ? ନ କଲେ ସତ୍ୟଭଗ୍ନ ହେବ। ଯାହା ହେଉ ପଛେ ସତ୍ୟ ରକ୍ଷା କରିବାକୁ ସେ ପ୍ରସ୍ତୁତ ହେଲେ। ସେ ବ୍ରାହ୍ମଣଙ୍କୁ ପଚାରିଲେ, ଆପଣ ବ୍ରାହ୍ମଣ କୂଳରେ ଜାତ, ମୁଁ କ୍ଷତ୍ରିୟ, ଆପଣ ମୋ ପାଖରେ କିପରି ଭୋଜନ କରିବେ? ବ୍ରାହ୍ମଣ କହିଲେ, ଯେ ଯେଉଁ ବ୍ୟକ୍ତି ସର୍ବଦା ଶ୍ରୀହରି ଭଜେ, ଯେ ସର୍ବଦା ସତ୍ସଙ୍ଗ କରେ, ଯେ ପରର ଉପକାର କରେ, ଯେ ସତ୍ୟ ଉଲ୍ଲଙ୍ଘନ କରେ ନାହିଁ, ଯେ ରଣରେ ବୀରତ୍ୱର ପରିଚୟ ଦିଏ, ଦେବାଦୟାରେ ସର୍ବଦା ରତ ଥାଏ, ଯାହାର ନାରୀ ପତିବ୍ରତା ହୋଇଥାଏ ଓ ସ୍ୱାମୀ ସେବାରେ ସର୍ବଦା ବ୍ୟସ୍ତ ଥାଏ, ତାହା ଗୃହରେ ଭୋଜନ କରିବା ପାଇଁ ଜାତି ଗୋତ୍ରର ଆବଶ୍ୟକତା ନଥାଏ। ଏଣୁ ସେ ନିଶ୍ଚିନ୍ତ ଭାବରେ କର୍ଣ୍ଣ ରାଜାଙ୍କ ଗୃହରେ ଭୋଜନ କରିବେ। ତାଙ୍କ ଗୃହରେ ଭୋଜନ କରିବା ପାଇଁ ବିପ୍ର ଦୃଢ଼ ନିଶ୍ଚିନ୍ତ ଥିବା ଦେଖି ରାଜା କର୍ଣ୍ଣ ନବର ମଧ୍ୟକୁ ଯାଇ ପତ୍ନୀକୁ ସମସ୍ତ ବୃତ୍ତାନ୍ତ କହିଛନ୍ତି। ରାଣୀ ସତ୍ୟପଥରୁ ଓହରି ନଯିବା ପାଇଁ ତାଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସମୟରେ ସେମାନଙ୍କର 12 ବର୍ଷର ପୁତ୍ର ବିଶିକେଶନ ସେଠାରେ ପହଞ୍ଚିଛି। ପିତାମାତାଙ୍କ ଆଲୋଚନାର ବିଷୟବସ୍ତୁ ଜାଣିବାକୁ ପାଇ ସେ ଆନନ୍ଦିତ ହୋଇଛି। ସତ୍ୟଭ୍ରଷ୍ଟ ନ ହେବା ପାଇଁ ସେ କହିଛି, ଭୂତାତ ମାତ ତୁମ୍ଭେ ଶୁଣ, ଜନ୍ମିଲେ ଅବଶ୍ୟ ମରଣ। ଯେବେ ଏ ଦେହୁ ଜୀବ ଜୀବ, ଅବଶ୍ୟ ମାଟିରେ ମିଶିବ। ଶାଗୁଣା ଶୃଗାଳଙ୍କ ଗ୍ରାସ, ନୋହିଲେ ଦେହ ଧୂଳି ପାଁସ। ଏଥୁବା ଅନ୍ୟ କାର ଦେହ, ମଲେ ହୁଅଇ ଏକା କହ। ବିପ୍ର ଭୁଞ୍ଜିବ ମୋର ମାଂସ, ଏଥିରୁ ବଡ଼ ଭାଗ୍ୟ କିସ। ବହନ କରି ମୋତେ ମାର, ଭୂତାତ ବିଳମ୍ବନ କର। ବ୍ରାହ୍ମଣଙ୍କୁ ଡାକି ରାଜା ନବର ମଧ୍ୟକୁ ନେଲେ। ହାତରେ ପାଟଖଣ୍ଡା ଧରି ପୁତ୍ରକୁ ହାଣିବାକୁ ଉଦ୍ୟତ ହେଲେ। ଭାବଗ୍ରାହୀ ଭଗବାନ ବିଷ୍ଣୁ କର୍ଣ୍ଣ ରାଜାର ମନ କଥା ଜାଣିପାରି ସୁଦର୍ଶନ ଚକ୍ର ଉହାଡ଼ କରି ପୁତ୍ର ବିଶିକେଶନକୁ ରକ୍ଷା କଲେ ଏବଂ ଏକ ମାୟାପୁତ୍ର ସେ ସ୍ଥାନରେ ଉଭା କରାଇଲେ। ରାଜା ପୁତ୍ରକୁ ମାରି ରାଣୀକୁ ଦେଲେ। ରାଣୀ ମାଂସକୁ ଖଣ୍ଡ ଖଣ୍ଡ କରି କାଟିଲେ। ଜନ୍ମଦାତ୍ରୀ ମାତା ସେ ପୁତ୍ର ପ୍ରତି ତାଙ୍କର ଗଭୀର ମମତା। ଏଣୁ ବିପ୍ର ସନ୍ତୁଷ୍ଟ ହୋଇ ଚାଲିଗଲେ। ପରେ ପୁତ୍ର ମୁହଁକୁ ଆଖି ପୂରାଇ ଦେଖିବାର ଲୋଭ ସମ୍ବରଣ କରିପାରିଲେ ନାହିଁ ରାଣୀ ଚନ୍ଦ୍ରାବଳୀ। ପୁତ୍ରର କଟାମୁଣ୍ଡକୁ ସେ ରଖିଦେଲେ ଗୋପନରେ। ଘୃତ, ମରିଚ ଗୁଣ୍ଡ, ଜିରା, ହିଙ୍ଗୁ ଇତ୍ୟାଦି ପକାଇ ମାଂସର ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କଲେ ସେ। ଭଜା, କାକରା, ଅରୁଆ ଅନ୍ନ ଇତ୍ୟାଦି ମଧ୍ୟ ରନ୍ଧନ କଲେ। ବିପ୍ରଙ୍କୁ ଭୋଜନ କରିବା ପାଇଁ ରାଜା କର୍ଣ୍ଣ ଡାକିଲେ। ମାତ୍ର ବିପ୍ର ରାଗରେ ପ୍ରଚଣ୍ଡ ହୋଇ କହିଲେ ଯେ ରାଣୀ ପୁତ୍ରର ମୁଣ୍ଡକୁ ଲୁଚାଇଛି, ଏଣୁ ସେ ମୁଣ୍ଡ ପଡ଼ି ନଥିବା ଖାଦ୍ୟ ସାମଗ୍ରୀ ଗ୍ରହଣ କରିବେ ନାହିଁ। ରାଜା ରାଣୀଙ୍କୁ ବିପ୍ରଙ୍କର ଅଭିପ୍ରାୟ ଜଣାଇଲେ। ଗୋପନରେ ରଖିଥିବା ମୁଣ୍ଡକୁ ଆଣି ରାଣୀ ତାହାକୁ ଖଣ୍ଡ ଖଣ୍ଡ କରି ଛେଚିଲେ ଏବଂ ରନ୍ଧନ କଲେ। ଆସନ ପାଦାସନ ଦେଇ ଖଣ୍ଡିଏ କଦଳୀପତ୍ର ପକାଇଲେ। ରାଣୀ ନିଜେ ପରସିଲେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଖାଦ୍ୟ ପଦାର୍ଥ। ବିପ୍ର କହିଲେ, ମାତ୍ର ଗୋଟିଏ ପତ୍ରରେ ପରସିଅଛ, ମୋର ମନେ ହୁଏ ମୋତେ ମାରିବା ନିମନ୍ତେ ତୁମେ ଏଥିରେ ବିଷ ମିଶାଇଅଛ। ମୋ ସହିତ ଏ ଗୃହର ସମସ୍ତେ ଭୋଜନ କଲେ ମୋର ସନ୍ଦେହ ଦୂର ହେବ, ନଚେତ୍ ମୁଁ ଫେରିଯିବି। ରାଜାରାଣୀ ଏହା ଶୁଣି ଆଉ 2ଟି ପତ୍ର ପକାଇ ଭୋଜନ କରିବା ନିମନ୍ତେ ପ୍ରସ୍ତୁତ ହେଲେ। ପ୍ରଭୁ ଅନ୍ତର୍ଯାମୀ ସେମାନଙ୍କ ମନ ଜାଣିପାରି କହିଲେ, ଆଉ ଗୋଟିଏ ପତ୍ର ପକାଅ, ତୁମ ପୁଅ ଖାଇବ। ରାଜା କହିଲେ ଯେ ସେ ନିଜ ହସ୍ତରେ ବିପ୍ରଙ୍କ ସମ୍ମୁଖରେ ପୁତ୍ରକୁ ହତ୍ୟା କରିଛନ୍ତି, ପୁତ୍ର ଆଉ କାହୁଁ ଆସିବ? ବିପ୍ର କହିଲେ, ଏଡ଼େ ବିଶ୍ୱାସ ଅଛି ତୋର, କାହୁଁ ମରିବ ତୋ କୁମର। ଆମ୍ଭେ ଯେ ଦେଉଛୁ କଲ୍ୟାଣ, ଲଭ ତୁ ଆପଣା ନନ୍ଦନ। ତୋ ପୁତ୍ର ଚିରଜୀବୀ ହେଉ, ଅନ୍ତେ ଗୋବିନ୍ଦ ପାଦ ପାଉ। ତୋ ରାଣୀ ତୁହିବେ ନିଜନ, ଲବ ହୋ ବୈକୁଣ୍ଠ ଭୁବନ। ଆମ୍ଭ କଲ୍ୟାଣେ ଏହା ହେଉ, ତୋ କୀର୍ତ୍ତି ଯୁଗେ ଯୁଗେ ରହୁ। ଏବେ ତୁ ଯାଅ ଦଣ୍ଡଧାରୀ, ଡାକ ହୋ ପୁତ୍ର ନାମ ଧରି। ଏହା ଶୁଣି ରାଜାରାଣୀ ବାହାରକୁ ଯାଇ ପୁତ୍ରର ନାମ ଧରି ଡାକନ୍ତେ ପୁତ୍ର ବିଶିକେଶନ ଧାଇଁ ଧାଇଁ ଆସିଛି। ପୁତ୍ର ସହିତ ମହା ଆନନ୍ଦରେ ଗୃହ ମଧ୍ୟରେ ପ୍ରବେଶ କରି ସେମାନେ ବ୍ରାହ୍ମଣକୁ ଦେଖିବାକୁ ପାଇନାହାନ୍ତି। ପ୍ରଭୁ ଭଗବାନ ବିପ୍ର ରୂପରେ ଆସି ତାଙ୍କୁ ଯେ ପରୀକ୍ଷା କରୁଥିଲେ, ଏହା ସେମାନେ ଜାଣିପାରିଛନ୍ତି। ପୁତ୍ରକୁ ଡାକିବାକୁ ଯାଇ ପ୍ରଭୁଙ୍କୁ ହରାଇଥିବାରୁ ସେମାନେ ଅନୁତାପ କରିଛନ୍ତି। ଏହି ସମୟରେ ପ୍ରଭୁ ନାରାୟଣ ଶୂନ୍ୟବାଣୀ ଦ୍ୱାରା ନିଜର ପରିଚୟ ଦେଇ ଆଉ କାହାକୁ ପୁତ୍ରକୁମାରୀ ଭୋଜନ ନ ଦେବା ପାଇଁ ଉପଦେଶ ଦେଇଛନ୍ତି। ପିତା, ମାତା, ପୁତ୍ର ତିନି ଜଣ ଭଗବାନଙ୍କ ଠାରେ ଲୟ ରଖି କାଳ ଅତିବାହିତ କରିଛନ୍ତି ଏବଂ ଜୀବନ ଅବସାନ ପରେ ବୈକୁଣ୍ଠରେ ସ୍ଥାନ ପାଇଛନ୍ତି।